ଦେଖନ୍ତୁ ଆଜି ମୁଁ ରାଶି ଲଡ଼ୁ କରୁଛି ଆଉ ଗୁଡ଼ ମୋର ହେଇ ଆସିଲାଣି ପାଗଟା ଆଉ ଏଠି ରାଶି ଥୁଆ ହେଇଛି ଏଠି ବାଦାମ ଥୁଆ ହେଇଛି ଆମେ ଟିକେ ଟେଷ୍ଟ କରିନେବା ପାଗଟା ହେଲେନି କି ନାହିଁ। ନା ହେଇନି ଆଉ ଟିକେ ହବ। ଦେଖନ୍ତୁ ବର୍ତ୍ତମାନ ପାଇଁ ଆମର ପାଗଟା ହେଇ ଆସିଲାଣି ମୋତେ ଲାଗୁଛି ଆଉ ଟିକେ ପାଣିରେ ପକେଇ ଦେଖିବା। ଦେଖନ୍ତୁ ପାଗଟା ଆମର ହେଇ ଆସିଲାଣି ଏମିତି ଚକୋଲେଟ୍ ଭଳିଆ ହେଇଗଲେ ଜାଣିବେ ଯେ ପାଗଟା ହେଇ ଆସିଲାଣି। ତ ଦେଖନ୍ତୁ ଫାଇନାଲ ମୁଁ ଗୋଳେଇ ଦେଇଛି ଆଉ ଏବେ ଆଉ ଡେରି କରିବିନି ଫଟାଫଟ ଲଡ଼ୁ ଆକାର କରିନେବି। ଦେଖନ୍ତୁ ଫାଇନାଲ ମୋର ରାଶି ଲଡ଼ୁଟି ହେଇଯାଇଛି ଆଉ ରାଶି ଲଡ଼ୁ ତ କାଇଁ ମୋ ଆଖିକି ଭଲ ଦେଖାଉନି ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋତେ କହିବେ କମେଣ୍ଟ କରିବେ ଆଉ ଯଦି ଖରାପ ହେଇଛି ବି କମେଣ୍ଟ କରିବେ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଆ ପରେ ଯେତେବେଳେ ମୁଁ ବନେଇବି ସେତେବେଳେ ମୁଁ ଭଲ କରିବାକୁ ଟ୍ରାଏ କରିବି। ରହିଲି ଜୟ ଜଗନ୍ନାଥ।